ନୂଆପଡ଼ା ଜିଲ୍ଲାରେ ଯୋଉ ଅଛି ସୁନାବେଡ଼ା ଅଭୟାରଣ୍ୟ ରହିଛି, ସୁନାବେଡ଼ା ଅଭୟାରଣ୍ୟ ପ୍ରାୟ କାଠ ମାଫିଆଙ୍କ ଦିନରୁ ମାନେ ବଢି ଚାଲିଛି। ରାତି 10, 11, 12 ବଜେ କୌଣସି ଡର ଭୟ ନଥାଏ, ମାନେ ସେମାନେ କାଠ କାଟିବାରେ ବ୍ୟସ୍ତ ରହୁଛନ୍ତି ବା ରାତି ରାତି କାଠ ଚୋରି ରହୁଛନ୍ତି। ଯୋଉ ଆମର ରହୁଛି ପାଖାପାଖି ନୂଆପଡ଼ା ଯୋଉ ମାନେ ସୁନାବେଡ଼ା ଯୋଉ ଅଭୟାରଣ୍ୟ ରହୁଛି, ତା ଭିତରେ କାଲି ସଫଳତା ମିଳିଛି, ବନ ବିଭାଗ ସଫଳତା, ଗୋଟେ ବଡ଼ ସଫଳତା ମିଳିଛି। ପାଖାପାଖି 3 ଜଣ କାଠ ମାଫିଆଙ୍କୁ ଧରା ପଡ଼ିଛନ୍ତି। ତା ସହିତ ଏଇ ଯୋଉ ଆମ ପଛପଟେ ଦେଖୁଛନ୍ତି ଯୋଉ କାଠ ଅଛି, ଏ କାଠ ପାଖେ ଲକ୍ଷାଧିକ ଟଙ୍କାର କାଠ ମଧ୍ୟ ଜବତ କରିଛନ୍ତି। ଏଠି ଯିଏ ଅଛନ୍ତି ସଞ୍ଜୟ ବନଗୁଳା ଯିଏ ଅଛନ୍ତି, ତାଙ୍କ ମାର୍ଫତରେ ପାଖାପାଖି 15ରୁ 17 ଜଣ ଷ୍ଟାଫ କାଲି ରାତି 11 ବଜେ ଯାଇ ପହଞ୍ଚିଥିଲେ ସୁନାବେଡ଼ା ଅଭୟାରଣ୍ୟରେ। ଯେ ସୁନାବେଡ଼ା ଅଭୟାରଣ୍ୟ ପହଞ୍ଚିଲେ ସେତିକିବେଳେ ସେମାନେ ଗଛ କଟା ହେଇକି ଲୋଡିଂ ଯେତେ କରୁଥିଲେ, ପାଖାପାଖି 6ରୁ 7 ଜଣ ପାଖାପାଖି ସେଥିରେ ଥିଲେ ଯାହା ଅନୁମାନ କରାହଉଛି। ତା ଭିତରୁ 3 ଜଣ 4 ଜଣ ଖସିକି ପଳେଇବାର ପଳେଇଥିଲେ, ଆଉ 3 ଜଣ ହିଁ ଧରା ପଡ଼ିଛନ୍ତି, ଯାହାକି ଆଜି ତାଙ୍କୁ କୋର୍ଟ ଫରାର କରାଯିବ। ଯୋଉ ଏଇ ଯୋଉ ଗଛ କାଟିବାରେ ଏମାନଙ୍କର ଆଗରୁ ମଧ୍ୟ ସମ୍ପୃକ୍ତ ଅଛି ବୋଲି ଯାହା ଆମର ଏରିଆର ଯିଏ ଚାର୍ଜର ଅଛନ୍ତି ସେମାନେ କହୁଥିଲେ, ଯେ ଏମାନେ ଆଗରୁ ମଧ୍ୟ ଗଛ କାଟିଛନ୍ତି, ଆଉ ସେ ଗଛ କାଟିବା ସହ ଆଜିକାର ନୁହେଁ, ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ଗଛ କାଟିକି ଆଗରୁ ନେଇଛନ୍ତି। ଏକୁ ଟ୍ରାକିଂ କରାହଉଥିଲା, ବହୁତ କଷ୍ଟରେ ମଧ୍ୟ ଟ୍ରାକିଂ କରୁଥିଲା, କାରଣ ଯେତେବେଳେ ସୁନାବେଡ଼ା ଅଭୟାରଣ୍ୟ କରାହଉଛି ବହୁତ ବଡ଼ ଅଭୟାରଣ୍ୟ, ଆଉ ଘଞ୍ଚ ଜଙ୍ଗଲ, ଆଉ ତା ସହିତ ସେଠି ଭାଲୁ ବାଘ କଥା କୁହନ୍ତୁ, ବହୁତ ମାନେ ବନ୍ୟଜନ୍ତୁ ରହୁଛନ୍ତି, ତାପରେ ରାତିରେ ଯାଇକି ଧରିବାଟା ବହୁତ କଷ୍ଟକର ସାଧ୍ୟ ହେଉଛି। କିନ୍ତୁ ଯୋଉ ଏଇ ସଫଳତା ମିଳିଛି, ପାଖାପାଖି ଆଗରୁ ମଧ୍ୟ ଏଇ ଟ୍ରାକିଂ କରାଯାଉଥିଲା, ଏଇ ଗଛ ଯୋଉ କାଟୁଥିଲେ ଯୋଉ ଅଛନ୍ତି ଗଛ ମାଫିଆ, ତାଙ୍କୁ ଟ୍ରାକିଂ କରାଯାଉଥିଲା, ଏଇ ଟ୍ରାକିଂ ସଫଳତା ମଧ୍ୟ ମିଳିଛି। ପାଖାପାଖି 3 ଜଣ ଯୋଉ ଅଛନ୍ତି ଖରିଆର ଅଞ୍ଚଳ ପାଖରେ 2 ଜଣ ଅଛନ୍ତି, ଆଉ ଯୋଉ ଖସି ଯାଇଛନ୍ତି ତାଙ୍କୁ ମଧ୍ୟ ତାଙ୍କୁ ପୂଜା ଚାଲିଛି, ତାଙ୍କୁ ମଧ୍ୟ ଧରାଯିବ, ତାଙ୍କୁ ଧରାଯିବ ବୋଲି ଯାହା ଆମକୁ ଖବର ମିଳିଛି। କିନ୍ତୁ ଏଇ ଯୋଉ ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ି ମଧ୍ୟ ଏଇ ଗାଡ଼ି ପିକଅପ୍ ଯୋଉ ଗାଡ଼ି ପିକଅପ୍ ଗାଡ଼ିଟା ଅଛି, ଏ ଗାଡ଼ିର ମାଲିକ ମଧ୍ୟ ଧରା ପଡ଼ିଛି ବୋଲି ଜଣାପଡ଼ୁଛି। କିନ୍ତୁ ଏଇ ଯୋଉ ଯଦି ଲକ୍ଷାଧିକ କାଠରେ ସେମାନେ ଆଗରୁ ମଧ୍ୟ ଚୋରି କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ ହେଉଛି, କାରଣ ଯେତେବେଳେ ସୁନାବେଡ଼ା ଅଭୟାରଣ୍ୟ ଭିତରକୁ ମାଓବାଦୀ ମଧ୍ୟ ଆସୁଛନ୍ତି, ସେତେବେଳେ କୌଣସି ରାତିରେ ଯାଇକରି ବନ ବିଭାଗ କର୍ମଚାରୀ ପହଞ୍ଚିକି ଧରିବାଟା ବହୁତ କଷ୍ଟକର। କିନ୍ତୁ ଏଇ ଏଇ ଯୋଉ ମାନେ ମାଓବାଦୀ ହଉ ବା ବନ୍ୟଜନ୍ତୁ, ଖାତିର ନ କରି ରାତି 11ଟାରେ ଯାଇକରି ପହଞ୍ଚି ବନ ବିଭାଗ ପହଞ୍ଚି ଜଗି ରହିବା ଆଉ ତାଙ୍କୁ ଧରିବା ବହୁତ କଷ୍ଟକର ସାଧ୍ୟ ମଧ୍ୟ, ହେଲେ ମଧ୍ୟ କାଲି ସଫଳତା ମିଳିଛି, ବଡ଼ ସଫଳତା ମଧ୍ୟ ମିଳିଛି ବନ ବିଭାଗକୁ। ଆଉ ଗୋଟେ କଥା ହଉଛି, ଯେ ଯେତେ ଯାହା ଗୋଟେ କଥା ହଉଛି, ଗଛ ହିଁ ଜୀବନ ବାରମ୍ବାର କୁହାହଉଛି, କିନ୍ତୁ ଲୋକଙ୍କର ଭାବନା ଅଲଗା ଅଛି, କାଠ ମାଫିଆଙ୍କ ଭାବନା ଅଲଗା ରହୁଛି, ଯେ ଏମାନେ ପଇସା ମାନେ କମେଇବେ କେମିତି କାଠ ବିକି କରି, ସେ ରହିକରି ମାନେ ବଡ଼ ବଡ଼ ଗଛ ମାନ କାଟୁଛନ୍ତି। ଆଉ ଏଇ ଗଛ ମଧ୍ୟ ଆମେ ଯାହା ଆଗରୁ ଆମେ ଜାଣିଛୁ, ଏ କାଠ ପାଖାପାଖି ରାୟପୁର ବା ଛତିଶଗଡ଼ ଯୋଉ ରହୁଛି ବୋର୍ଡର ରହୁଛି, ଇଏ ସେ ଏରିଆକୁ ମଧ୍ୟ ଯାଉଛି, ଛତିଶଗଡ଼ ବୋର୍ଡକୁ ଏଇ କାଠ ଗୁଡ଼ାକ ସପ୍ଲାଏ କରାହଉଛି। ଛତିଶଗଡ଼ କିଛି ମା ମାନେ ଛତିଶଗଡ଼ କିଛି କାଠ ମାଫିଆ ଏତେ ସମ୍ପୃକ୍ତ ଅଛନ୍ତି, ଯାହାକି ଏ କାଠକୁ ସପ୍ଲାଏ କରି ସେମାନେ ମାଲାମାଲ ହଉଛନ୍ତି। ଆଉ ଏଇ ଯୋଉ ମାଲାମାଲ ଭିତରେ ବହୁତ କଷ୍ଟକର ସାଧ୍ୟ ମଧ୍ୟ ହେଉଛି ବନ ବିଭାଗ କର୍ମଚାରୀକି, କାହିଁକି ନା ଯେତେବେଳେ ସେମାନେ ଗଛ ଲଗାଉଛନ୍ତି, ଗଛ ବଢ଼ଉଛନ୍ତି, ସବୁକିଛି କରୁଛନ୍ତି, ତାପରେ ଯେତେବେଳେ ଗଛ ବଡ଼ ବଡ଼ ହେଇଯାଉଛି, ସେମାନେ ଗଛକୁ ଜଗିବା ଟାଇମ୍ରେ ରାତିରେ ମାନେ ରାତି 10, 11, 12 କିଛି ନାହିଁ, ସେମାନେ ରାତି ଯାଇ କାଟୁଛନ୍ତି, ଗଛକୁ କାଟିକି ଘୋଡ଼ଉଛନ୍ତି, ଆଉ ତାପରେ ଛୋଟ ଛୋଟ ପିସ୍ କରି ଏଇ ପିକଅପ୍ ଭ୍ୟାନ୍ରେ ଲୋଡ଼୍ କରିକି ବାହାର ମାନେ ବାହାର ଷ୍ଟେଟ୍କୁ ପଠା ହେଉଛି କାଠ। ଯଦି ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ହେଲେ ବନ ବିଭାଗ କର୍ମଚାରୀ ବହୁତ ଲାଗୁଛନ୍ତି, ଏବେ ଆମେ ଯାହା ଜାଣିପାରୁଛୁ ବନ କର୍ମଚାରୀ ଭେତି ସଫିସିଏଣ୍ଟ ବନ କର୍ମଚାରୀ ମଧ୍ୟ ନାହାନ୍ତି, କାରଣ ଆଉ ଯଦି ସଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ ଯଦି ସଫିସିଏଣ୍ଟ ବନ କର୍ମଚାରୀ ଦିଅନ୍ତେ, ଯେଉଁ ସୁନାବେଡ଼ା ଅଭୟାରଣ୍ୟ ରହିଛି, ହୁଏତ ଗଛ ଗୁଡ଼ା ଗଛକୁ ଆଉ ସୁରକ୍ଷିତ ଦିଆହୁଅନ୍ତା, ଏଇ ଯେଉଁ ଗଛ ମାଫିଆ ଯେଉଁମାନେ ଅଛନ୍ତି ଗଛ ମାଫିଆ ତାଙ୍କୁ ମଧ୍ୟ ଧରା ହୁଅନ୍ତା। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକା ନ୍ୟୁଜ୍।